ଗୁଡ୍ ମର୍ଣ୍ଣିଂ ଭାଇ ଭଉଣୀମାନେ। ଆଜିକାର ଗଣିତ କାଲାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀର ମାନସାଙ୍କ ବହିର 10 ନମ୍ବର ପାଠ ସୁଧକଷା ବିଷୟର କେତୋଟି ପ୍ରଶ୍ନର ଆଲୋଚନା କରିବା। ଏହାକୁ ଆମେ ବିନା ସୂତ୍ର ପ୍ରୟୋଗ କରି କିପରି ମୌଖିକ ଭାବରେ ଏହାର ସମାଧାନ କରିପାରିବା, ସେ ବିଷୟରେ ମଧ୍ୟ ଶିଖିବା। ଏହାକୁ ସମାଧାନ କରିବା ପୂର୍ବରୁ ଏଥିରେ ଥିବା କେତେକ ପଦ ବା ଟର୍ମ ବିଷୟରେ ଆମେ ଅବଗତ ହେବା। ଏହା ହେଲା କେତେକ ଟର୍ମ ବା ପଦ। ଏଠାରେ ଅଛି ପ୍ରଥମେ ସୁଧ। ସୁଧର ଅର୍ଥ ହେଉଛି ଇଣ୍ଟରେଷ୍ଟ। ଏହାକୁ ଆମେ I ଦ୍ୱାରା ସୂଚିତ କରିଥାଉ। ମୂଳଧନକୁ ଆମେ ପ୍ରିନ୍ସିପାଲ କହିଥାଉ। ଏହାକୁ ଆମେ ପି ରୂପରେ ସୂଚିତ କରିଥାଉ। ସେହିପରି ସମୟ। ସମୟର ଅର୍ଥ ହେଉଛି ଟାଇମ୍। ଏହାକୁ ଆମେ ଟି ଆକାରରେ ସୂଚିତ କରିବା। ସେହିପରି ଅଛି ହାର। ହାରର ଅର୍ଥ ହେଉଛି ରେଟ୍। ଏହାକୁ ଆମେ ଆର୍ ଆକାରରେ ସୂଚିତ କରିବା। ସେହିପରି ସମୂଳ ସୁଧ। ସମୂଳ ସୁଧର ଅର୍ଥ ହେଉଛି ମୂଳଧନ ଯୋଗ ସୁଧ। ଏହାକୁ ଆମେ ଇଂରାଜୀରେ ଆମାଉଣ୍ଟ କହିଥାଉ। ଏହାକୁ ଆମେ ଏ ଆକାରରେ ସୂଚିତ କରିଥାଉ। ଆମାଉଣ୍ଟ ହେଉଛି ମୂଳଧନ ଯୋଗ ସୁଧ। ମୂଳଧନ ଯୋଗ ସୁଧ ମିଶିଲେ ଏହା ହେଉଛି ସମୂଳ ସୁଧ। ସୁଧ ନିର୍ଣ୍ଣୟ କରିବା ସୂତ୍ର ହେଉଛି PRT/100। ସେହିପରି ଯଦି ଆମକୁ ମୂଳଧନ ନିର୍ଣ୍ଣୟ କରିବାର ଅଛି, ଏହାକୁ ଆମେ 100 ଇଣ୍ଟୁ I/RT ଆକାରରେ ନିର୍ଣ୍ଣୟ କରିପାରିବା। ଆର୍ ନିର୍ଣ୍ଣୟ କରିବାର ବା ହାର ନିର୍ଣ୍ଣୟ କରିବାର ସୂତ୍ର ହେଉଛି 100 ଗୁଣନ ସୁଧ ବାଇ ପି ଇଣ୍ଟୁ ଟି। ସେହିପରି ସମୟ ନିର୍ଣ୍ଣୟ କରିବାର ସୂତ୍ର ହେଉଛି 100 ଗୁଣନ I/P into R. ଯଦି ଆମକୁ ସମୂଳ ସୁଧର ପରିମାଣ ଦିଆଯାଇଥିବ, ତେବେ ଆମେ ମୂଳଧନ କିପରି ନିର୍ଣ୍ଣୟ କରିବା? ଏହି ସୂତ୍ର ହିସାବରେ ଆମେ ମୂଳଧନ ନିର୍ଣ୍ଣୟ କରିପାରିବା, 100 ଗୁଣନ ସମୂଳ ସୁଧ ବାଇ 100 ପ୍ଲସ୍ RT। ଯଦି ମୂଳଧନର ପରିମାଣ 100 ଟଙ୍କା ହେବ, ତେବେ ସୁଧର ପରିମାଣ ହେବ ଆର୍ ଇଣ୍ଟୁ ଟି। ଏହା ହେଉଛି ଗୋଟିଏ ଇମ୍ପୋର୍ଟାଣ୍ଟ ସୂତ୍ର। ଏଠାରେ ଯେଉଁ ମୂଳଧନ ଅଛି, ଯେଉଁ ଟଙ୍କାକୁ ଆମେ କରଜ କରିଥାଉ ବା ଧାର ଦେଇଥାଉ, ତାହାକୁ ଆମେ ମୂଳଧନ କହିଥାଉ। ନିର୍ଦ୍ଦିଷ୍ଟ ସମୟ ପରେ ସେହି ବ୍ୟକ୍ତି ବା ସେହି ବ୍ୟାଙ୍କ ଆମକୁ ମୂଳଧନ ଠାରୁ କିଛି ଅଧିକ ପରିମାଣର ପଇସା ଦେଇଥାଏ, ତାହାକୁ ଆମେ ସୁଧ କହିଥାଉ। ସେ କିଛି ନିର୍ଦ୍ଦିଷ୍ଟ ହାରରେ ଆମକୁ ପଇସା ପଇଠ କରିଥାଏ, ତାହାକୁ ଆମେ ରେଟ୍ କହିଥାଉ। ଏଠାରେ ମୂଳଧନ ଏବଂ ସୁଧ, ଏହି ମୂଳଧନ ଏବଂ ସୁଧ ମିଶି ସମୂଳ ସୁଧ ହୋଇଥାଏ। ଏହାକୁ ଆମେ ଆମାଉଣ୍ଟ ଆକାରରେ ଲେଖିଥାଉ। ଶତକଡ଼ା ବାର୍ଷିକ 8 ହାର ସରଳ ସୁଧରେ 500 ଟଙ୍କା 2 ବର୍ଷର ସୁଧ କେତେ ହେବ? ଏହି ପ୍ରଶ୍ନରେ ହାର ଦିଆଯାଇଛି 8 ଶତକଡ଼ା, ମୂଳଧନ ଦିଆଯାଇଛି 500 ଟଙ୍କା ଏବଂ ସମୟ ଦିଆଯାଇଛି 2 ବର୍ଷ। ତେବେ ଏହା ପ୍ରଥମେ ଏହାକୁ ସୂତ୍ର ପ୍ରୟୋଗ କରି କିପରି ଏହାର ଉତ୍ତର ନିର୍ଣ୍ଣୟ କରିବା, ତାହା ଦେଖିବା। ପରେ ଏହାକୁ ଆମେ ମୌଖିକ ଭାବରେ କିପରି ସମାଧାନ କରିପାରିବା, ତାହା ଦେଖିବା। ଏଠାରେ ହାର ନିର୍ଣ୍ଣୟ କରିବାର ସୂତ୍ର ହେଉଛି PRT/100। ଏଠାରେ ମୂଳଧନ ଦିଆଯାଇଛି 500 ଟଙ୍କା, ହାର ଦିଆଯାଇଛି 8 ଶତକଡ଼ା, ସମୟ ଦିଆଯାଇଛି 2 ବର୍ଷ ବାଇ 100, PRT/100। ଉପର ଦୁଇଟି ଶୂନ, ତଳ ଦୁଇଟି ଶୂନ କଟିଯିବ। ଏହା ହେବ 8 ପଞ୍ଚା, 8 ପଞ୍ଚା 40, ଦୁଣେ 80। ଏଠାରେ ସୁଧ 80 ଟଙ୍କା ହେବ। କିନ୍ତୁ ଏହାକୁ ଯଦି ଆମେ ମୌଖିକ ଭାବରେ କରିବା, ଏଠାରେ ଯେଉଁ ଆର୍ ଅଛି, ଏହା ହେଉଛି 1 ବର୍ଷର ସୁଧ 100 ଟଙ୍କା ଉପରେ। 1 ବର୍ଷର ସୁଧ 8 ଟଙ୍କା, 2 ବର୍ଷର ସୁଧ ହେବ 16 ଟଙ୍କା। ତେବେ 100 ଟଙ୍କା ଉପରେ 2 ବର୍ଷର ସୁଧ ହେବ 16 ଟଙ୍କା। କିନ୍ତୁ ପ୍ରଶ୍ନରେ କୁହାଯାଇଛି 500 ଟଙ୍କା, ଏହାର 5 ଗୁଣ 500, ତେବେ ଏହାର ମଧ୍ୟ 5 ଗୁଣ ହେବ 80 ଟଙ୍କା। ତେବେ ଏଠାରେ ମଧ୍ୟ ଆମେ ସମାନ ଉତ୍ତର ପାଇପାରିବା। ଏହିପରି ଆମେ ମୌଖିକ ଭାବରେ ଏହାର ଉତ୍ତର ନିର୍ଣ୍ଣୟ କରିପାରିବା। ଶତକଡ଼ା ବାର୍ଷିକ 12.5 ହାର ସରଳ ସୁଧରେ 800 ଟଙ୍କାର 5 ବର୍ଷ 6 ମାସର ସୁଧ କେତେ ଟଙ୍କା ହେବ? ଏହି ପ୍ରଶ୍ନରେ ହାର ଦିଆଯାଇଛି 12.5 ଶତକଡ଼ା, ମୂଳଧନ ଦିଆଯାଇଛି 800 ଟଙ୍କା ଏବଂ ସମୟ ଦିଆଯାଇଛି 5 ବର୍ଷ 6 ମାସ, ଅର୍ଥାତ୍ 5.5 ବର୍ଷ। ତେବେ ଆମେ ପ୍ରଥମେ ଏହାର ଧାରା ଅନୁସାରେ କରିବା। ସୁଧ ନିର୍ଣ୍ଣୟ କରିବାର ସୂତ୍ର ହେଲା PRT। ବାଇ 100। ଏଠାରେ ମୂଳଧନ ଦିଆଯାଇଛି 800 ଟଙ୍କା, ହାର ଦିଆଯାଇଛି 12.5%, ସମୟ ଦିଆଯାଇଛି 5.5 ବର୍ଷ ବା 5.5 ବର୍ଷ ବାଇ 100। ଏଠାରେ ଯଦି 10 ଗୁଣନ କରିବା, ତେବେ ଏହା 125 ହୋଇଯିବ, ଏହା 55 ହୋଇଯିବ। 800ର ଅର୍ଥ ହେଉଛି 8 ଗୁଣନ 10 ଗୁଣନ 10। ଏହି ଦୁଇଟି ଶୂନକୁ ହଟାଇ ଆମେ ଏହାକୁ 125 ଏବଂ ଏହାକୁ 55 ଆକାରରେ ଲେଖିପାରିବା। 8 ଗୁଣନ 125 ଗୁଣନ 55 ବାଇ 100। 25 ଚଉ 125, ପଞ୍ଚା 125, ଚାରି କି ଚାରି, ଚାରି ଦୁଣେ 8। ଏହା ହେଲା 10, ଏଠାରେ ହେଉଛି 55। 55 ଗୁଣ 10 ସମାନ ହେବ 550 ଟଙ୍କା। ତେବେ ଏଠାରେ ସୁଧର ପରିମାଣ ହେବ 550 ଟଙ୍କା। କିନ୍ତୁ ଏହାକୁ ଆଉ ଯଦି ଆମେ ମୌଖିକ ହିସାବରେ କରିବା, ଏହାକୁ ସହଜରେ କରିପାରିବା। 12.5ର ଅର୍ଥ ହେଉଛି 1 ବିଭକ୍ତ 8। 8 ଅର୍ଥାତ୍ ଯଦି ମୂଳଧନ 8 ଟଙ୍କା ହେବ, ତେବେ ସୁଧ ହେବ 1 ଟଙ୍କା। ହାରର ଅର୍ଥ ହେଉଛି 1 ବର୍ଷର ସୁଧ 100 ଟଙ୍କା ଉପରେ। କିନ୍ତୁ ଏଠାରେ 12.5ର ଅର୍ଥ ହେଉଛି 1 ବିଭକ୍ତ 8, 1 ବର୍ଷର ସୁଧ 1 ଟଙ୍କା 8 ଟଙ୍କା ଉପରେ। 1 ବର୍ଷର ସୁଧ 1 ଟଙ୍କା ହେବ 8 ଟଙ୍କା ଉପରେ, ତେବେ 5.5 ବର୍ଷର ସୁଧ ହେବ 5.5 ଟଙ୍କା। 1 ଗୁଣ 5.5 ସମାନ ହେବ 5.5 ଟଙ୍କା। ତେବେ ଯଦି ମୂଳଧନ 8 ଟଙ୍କା ହେବ, ତେବେ 5.5 ବର୍ଷର ସୁଧ ହେବ 5.5 ଗୁଣ 1 ସମାନ 5.5 ଟଙ୍କା। କିନ୍ତୁ ପ୍ରଶ୍ନରେ କୁହାଯାଇଛି 800 ଟଙ୍କା ଉପରେ କେତେ ହେବ? ଏଠାରେ ଯଦି ଆମେ 100 ଗୁଣନ କରିବା, ଏଠାରେ ମଧ୍ୟ 100 ଗୁଣନ କରିବା, ଏହା ହେବ 800, ଏହା ହେବ 550। ଏହିପରି ମଧ୍ୟ ଆମେ ଏହାର ସମାଧାନ କରିପାରିବା। ଶତକଡ଼ା ବାର୍ଷିକ 10 ହାର ସରଳ ସୁଧରେ 950 ଟଙ୍କାର 6 ବର୍ଷର ସୁଧ କେତେ ଟଙ୍କା ହେବ? ଏହି ପ୍ରଶ୍ନରେ ହାର ଦିଆଯାଇଛି 10%, ମୂଳଧନ ଦିଆଯାଇଛି 950 ଟଙ୍କା, ସମୟ ଦିଆଯାଇଛି 6 ବର୍ଷ। ତେବେ ସୁଧର ପରିମାଣ ହେବ PRT by 100। PRT, ପିର ମୂଲ୍ୟ ଦିଆଯାଇଛି 950 ଟଙ୍କା, ହାର ଦିଆଯାଇଛି 10%, ସମୟ ଦିଆଯାଇଛି 6 ବର୍ଷ ବାଇ 100। ଏହାକୁ ସମାଧାନ କଲେ ଆମେ ଏହାର ସୁଧର ପରିମାଣ ପାଇପାରିବା। 954, 540 ଏବଂ 6 ପଞ୍ଚା 30, ଏହା ହେବ 570। ତେବେ ଏଠାରେ ସୁଧର ପରିମାଣ ହେବ 570 ଟଙ୍କା। ଏହା ହେଲା ଧାରା ଅନୁସାରେ। ଏହାକୁ ଆମେ ମୌଖିକ ହିସାବରେ କିପରି କରିବା ଦେଖିବା। ହାରର ଅର୍ଥ ହେଉଛି 100 ଟଙ୍କା ଉପରେ 1 ବର୍ଷର ସୁଧ। 100 ଟଙ୍କା ଉପରେ 1 ବର୍ଷର ସୁଧ ହେବ 10 ଟଙ୍କା, 6 ବର୍ଷର ସୁଧ ହେବ 1060 ଟଙ୍କା। 100 ଟଙ୍କା ଉପରେ 6 ବର୍ଷର ସୁଧ 10 ହାରରେ ହେବ 60 ଟଙ୍କା। କିନ୍ତୁ ପ୍ରଶ୍ନରେ କୁହାଯାଇଛି 950 ଟଙ୍କା ଉପରେ କେତେ ହେବ? ଯଦି ଏହାକୁ ଆମେ ଲଘିଷ୍ଠ ଆକାରରେ ଲେଖିବା, ଏହା 10 ଏବଂ 6 ହେବ। କିନ୍ତୁ ଏହାକୁ 950 କରିବା ପାଇଁ ଏଠାରେ 95 ଗୁଣନ କରିବା, ଏହା ହେବ 950। ସେହିପରି ଏଠାରେ ମଧ୍ୟ ଆମେ 95 ଗୁଣନ କରିବା, ଏହା ହେବ 954, 540, 6 ପଞ୍ଚା 30, ଏହା ହେବ 570 ଟଙ୍କା। ଏହିପରି ମଧ୍ୟ ଏହାର ସୁଧ ନିର୍ଣ୍ଣୟ କରିପାରିବା। ଶତକଡ଼ା ମାସିକ 1.5 ହାର ସରଳ ସୁଧରେ 200 ଟଙ୍କାର 1 ବର୍ଷ 6 ମାସର ସୁଧ କେତେ ଟଙ୍କା ହେବ? ଏହି ପ୍ରଶ୍ନରେ ହାର ଦିଆଯାଇଛି 1.5% ପର୍ ମନ୍ଥ, ଏହା ମାସ ଆକାରରେ ଦିଆଯାଇଛି। ମୂଳଧନ ଦିଆଯାଇଛି 200 ଟଙ୍କା, ସମୟ ଦିଆଯାଇଛି 1.5 ବର୍ଷ, ଅର୍ଥାତ୍ 1.5 ବର୍ଷ। ଏହା 1 ମାସର ସୁଧ, 1 ମାସର ସୁଧ 1.5, ତେବେ 1 ବର୍ଷର ସୁଧ ହେବ 12ର 1.5 ଗୁଣ 18%। ଏହା ହେଲା ବାର୍ଷିକ ସୁଧ। ତେବେ ଏଠାରେ ସୁଧର ପରିମାଣ ହେବ PRT by 100। ମୂଳଧନ ହେଲା 200 ଟଙ୍କା, ହାର ହେଲା 18%, ସମୟ ହେଲା 1.5 ବର୍ଷ ବା 1.5 ବର୍ଷ, ତଳେ ରହିବ 100। ଏହାକୁ ଯଦି ଆମେ ସମାଧାନ କରିବା, ଉପର ଦୁଇଟି ଶୂନ, ତଳ ଦୁଇଟି ଶୂନ କଟିଯିବ। 1.5 ଗୁଣ 2 ସମାନ ହେବ 3, 18 ତିରି 54। ତେବେ ଏଠାରେ ସୁଧର ପରିମାଣ ହେବ 54 ଟଙ୍କା। ଏହାକୁ ଯଦି ଆମେ ମୌଖିକ ଆକାରରେ କରିବା, 100 ଟଙ୍କା ଉପରେ ଏକ ବର୍ଷର ସୁଧ ହେଉଛି 18 ଟଙ୍କା। ତେବେ ଦେଢ଼ ବର୍ଷର ସୁଧ ହେବ 18 ଦେଢ଼ ଗୁଣ। 18 ଦେଢ଼ ଗୁଣ ହେବ 27 ଟଙ୍କା। ତେବେ 100 ଟଙ୍କା ଉପରେ ଦେଢ଼ ବର୍ଷର ସୁଧ ହେବ 27 ଟଙ୍କା, 18 ଗୁଣ 1.5। କିନ୍ତୁ ପ୍ରଶ୍ନରେ କୁହାଯାଇଛି 200 ଟଙ୍କା ଉପରେ, ଏହାର ଦୁଇ ଗୁଣ 200, ଏହାର ମଧ୍ୟ ଦୁଇ ଗୁଣ ହୋଇଯିବ, 27 ଦୁଣେ 54। ଏହିପରି ମଧ୍ୟ ଆମେ ଏହାର ସହଜ ସମାଧାନ କରିପାରିବା। ଶତକଡ଼ା ବାର୍ଷିକ 8 ହାର ସରଳ ସୁଧରେ 1000 ଟଙ୍କାର 4 ବର୍ଷର ସୁଧ କେତେ ଟଙ୍କା ହେବ? ଏଠାରେ ହାର ଦିଆଯାଇଛି 8%, ମୂଳଧନ ଦିଆଯାଇଛି 1000 ଟଙ୍କା, ସମୟ ଦିଆଯାଇଛି 4 ବର୍ଷ। ତେବେ ସୁଧ ନିର୍ଣ୍ଣୟ କରିବା ସୂତ୍ର ହେଲା PRT by 100, PRT by 100। ଉପର ଦୁଇଟି ଶୂନ, ତଳ ଦୁଇଟି ଶୂନ କଟିଯିବ। 8 ଚଉ 32 ଗୁଣ 10 ମାନେ ହେବ 320 ଟଙ୍କା। ତେବେ ଏଠାରେ ସୁଧର ପରିମାଣ ହେଲା 320 ଟଙ୍କା। କିନ୍ତୁ ଏହାକୁ ମୌଖିକ ଆକାରରେ କଲେ ହେବ, 100 ଟଙ୍କା ଉପରେ ସୁଧ ହେବ 8 ଚଉ 32 ଟଙ୍କା। କିନ୍ତୁ 1000 ଟଙ୍କା ଉପରେ ହେବ, ଏଠାରେ 10 ଗୁଣ କରିବା, ଏଠାରେ 10 ଗୁଣ କରିବା। ଏହିପରି ମଧ୍ୟ ଆମେ ସହଜରେ ସମାଧାନ କରିପାରିବା।